ମହିଳା ଥାନା ଦେଇଥିଲି ମୋର ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି। ସେମାନେ ଅବିକା ମୋତେ ବାଟଘାଟରେ ବି ଚଲାଇ ଦେଉନାହାନ୍ତି। ମୋ ଗାଡ଼ିକି ବି ଭାଙ୍ଗି ଦେଇଥିଲେ, ମୋତେ ଛଡ଼େଇଥିଲେ, ମୋ ମାଆଙ୍କୁ ବି ବାଡ଼େଇଥିଲେ ଆଉ ମୋ ବାପାଙ୍କୁ ଯାଇକି ଗାଳି ଦେଇକି ଗାଁରେ ଆସିଥିଲେ। ଗାଁ ମୁଖିଆକୁ ବି ଯାଇ ଫଟୋ ଦେଖାଇଛନ୍ତି ଆଉ ଦେଖାଇକି ଆସିକିନା ଅବିକା ଟାଉନ୍ ଭିତରେ ବି ଫଟୋ ଭାଇରାଲ କରୁଛନ୍ତି। ଅକ୍ଷୟ ରଞ୍ଜନ ଦାସ ସିଏ କହୁଛନ୍ତି ମୁଁ ପେପର କାମ କରୁଛି, ସାମ୍ବାଦିକ ଅଛି। ଆଉ ପ୍ରଦୀପ ରାଜ ସିଏ କହୁଛି ମୁଁ ସାମ୍ବାଦିକ ମିଡ଼ିଆ ଅଛି। ଆଉ ମାନସୀ ସାମଲ ଯିଏ ସିଏ ବି ଡରଉଛି, ଧମକଉଛି, ନିରୀହ ଲୋକକୁ ଗୋଟେ ଫସେଇଛି ଅବିକା, କହୁଛି କ'ଣ ନା ସିଏ ମୋତେ ଫସିଲେ କ'ଣ ମୋତେ ଡାକିଲା, ମୁଁ ଭଉଣୀ ହବୁ ଆଉ ମୁଁ ତୋ ବଡ଼ ଭାଇ ଭଳିଆ ହେବି, ତୁ ମୋ ସାଙ୍ଗରେ ଆସେ ମିଡ଼ିଆ କାମ କରିବୁ। ହେଇଗଲାଣି 2020ରେ ଅକ୍ଷୟ ରଞ୍ଜନ ଦାସ ମୋତେ ଡାକିକି ଆଗ ନେଇକି ତାଙ୍କୁ ଦେଖେଇଛି, ଭେଟେଇଛି। ଅକ୍ଷୟ ରଞ୍ଜନ ଦାସ ଉରାଳିର ଘର, ତା ଘର ସିଏ ଆମରି ଘର ପାଖର କି ସିଏ ମୋତେ 5 ବର୍ଷ ଶାରୀରିକ ସମ୍ପର୍କ ରଖିକି ତାପରେ ମୋ ଫଟୋ ସବୁ ରଖିଛି। ମୁଁ ବିବାହିତ କରିଥିଲି, ମୋତେ ଡାକିଲା କହିଲା କାମରେ ମିଡ଼ିଆରେ ମିଶିବ, 5 ବର୍ଷ ହେଲାଣି ମିଡ଼ିଆ କାମରେ ନେଇକିନା କିନ୍ତୁ କାମ ଦିଏନି, ମିଛ କଥା କୁହେ। ମୁଁ ନର୍ସିଂହୋମରେ କାମ କରୁଥିଲି, ମୁଁ କାମ ବି ଛଡ଼େଇ ଦେଇଛି। ସିଏ ଥାନାରେ ଏଫଆଇଆର ଦେଇଛି, ଥାନାବାଲା କିଛି ବୁଝୁନାହାନ୍ତି। ଥାନାବାଲା ଆଜ୍ଞା ପକେଇଲାଣି, 2 ମାସ ହେଲାଣି ପେଣ୍ଡିଂ କରି ପକେଇଛନ୍ତି କେସ୍ଟାକୁ, ଟୋଟାଲି ବୁଝୁନାହାନ୍ତି। ମୁଁ ଡିସିପି ଅଫିସ୍ ବି ଯାଇଥିଲି, ଡିସିପି ଅଫିସ୍ ସାର୍ କହିଲେ ଆମେ ବୁଝିବୁ, ଡିସିପି ସାର୍ ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଓଲଟା ସେମାନେ ବୁଲି ବୁଲିକା ଥାନାରେ ଅଭିଯୋଗ ଦେଉଛନ୍ତି, ମୋର ପଇସା ନେଇଯାଇଛି, ଇଏ କହୁଛି 30,000, ସିଏ କହୁଛି 40,000, ଇଏ କହୁଛି 50,000, ତାପରେ ମିଛ ଅଭିଯୋଗ ଦେଉଛନ୍ତି, ମାରିଛନ୍ତି ବୋଲି। ମୁଁ 100,000 ତାକୁ ଦେଇଛି, ମୋ ସୁନାଗଣା ବନ୍ଧା ପକେଇଛି, ମୋ ଘର କରିବି, ମୋତେ ସାହାଯ୍ୟ କର ଆଉ ମୁଁ ତମକୁ ରିଟର୍ନ ଦେବି। ମୋ ସୁନା ଜିନିଷ ଯେତିକି ବନ୍ଧା ପକେଇ ମୁଥୁର ଫାଇନାନ୍ସରେ ଦେଇଛି। ଯୋଉ କହୁଛନ୍ତି ଶାରୀରିକ ସମ୍ପର୍କ ଯୋଉ ରଖିଲା ଭିତରେ ସେଇ ଫଟୋ ରଖିଛନ୍ତି, ଆବର୍ଷଣ ବି କରିଛି ତା ତରଫରୁ, ଗୋଟେ ଇଞ୍ଜେକ୍ସନ ଦେଇକି ବି କରିଛନ୍ତି। ପୁରୀ ହୋଟେଲ ଯାଇଛି, ତାପରେ ଭଟ୍ଟାରିକାରି ବି ଯାଇଛି ଆଇବିରେ, ତାପରେ ପାରାଦ୍ୱୀପ ବି ନେଇକି ଯାଇଛି, ଏଇ ଜାଗା ସବୁ ନେଇକି ଯାଇଛି। ସିଏ ମୋତେ ସବୁବେଳେ କହିପାରୁଛି ନ ଆସିବୁ ତାହେଲେ ମୁଁ ଫଟୋ ନେଇକି ତୋ ହଜବେଣ୍ଡକୁ ଦେଖେଇଦେବି। ଜାଣିନାହାନ୍ତି ନା, ଅବି ଯାଇକି ମୁଁ ହଜବେଣ୍ଡକୁ ଜଣଉନି ମୋ ହଜବେଣ୍ଡ, କିନ୍ତୁ ମୋ ସ୍ୱାମୀ ଏତିକି ମୁଣ୍ଡରେ ପୁରାନ୍ତି ନା, କେବେ ଜାଣିନାହାନ୍ତି ଏ ବିଷୟରେ ବି। 5 ବର୍ଷ ହେଲାଣି ସିଏ ଏମିତି ଟର୍ଚର୍ କରୁଛି, ମାନେ ରୋଡ଼ ଘାଟରେ ବି କହୁଛି ମୁଁ ଫଟୋ ଦେଖେଇଦେବି, ମୁଁ ବାଧ୍ୟରେ ଯାଏ ତା ସାଙ୍ଗରେ ଆଉ। ମୋ ନାଁ ହେଉଛି ଅକ୍ଷୟ ରଞ୍ଜନ ଦାସ, ମୁଁ ଜଣେ ସାମ୍ବାଦିକ, ମୁଁ ଆଜିକି 25 ବର୍ଷ କଲିଣି, ମୁଁ ତ୍ରିଦେବୀରେ ଅଛି, ପ୍ରଜାତନ୍ତ୍ର ଆଗରୁ କରୁଥିଲି ବହୁତ ପେପର। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କର ମୋର ପରିବାର ସହିତ ସମ୍ପର୍କ ଥିଲା, ତାଙ୍କର ଭଲ ମନ୍ଦ ଇଏରେ ମୁଁ ସାହାଯ୍ୟ କରେ ଏବଂ ତାଙ୍କର ମେଡ଼ିକାଲ କେସ୍ ଇଏ ସେ ସବୁ ଜିନିଷ ମୁଁ ବୁଝେ, ତାକୁ ମାନେ ମରୁ ବଞ୍ଚେଇଛି ମଧ୍ୟ। ଆଉ ଏଇ ଯେଉଁ ମୋ ନାଁରେ ସବୁ ଆଲିଗେସନ୍ କରୁଛନ୍ତି ତା ପଛରେ ଗୋଟେ ଗ୍ରୁପ୍ ରହିଛି, ମୋର ପୂର୍ବ ଶତ୍ରୁତାକୁ ଯେଉଁମାନେ ଇଏ କରୁଥିଲେ ଆକୁ ତାକୁ ଲଗେଇକିରି ଏମାନେ ସବୁ କରଉଛନ୍ତି। ମୋର ଭଲ ସମ୍ପର୍କ, ମାନେ ଘରୋଇ ସମ୍ପର୍କ, ତାଙ୍କର ସମ୍ପର୍କ ଯୋଡ଼ି ହେଲାଣି ବୋଧେ 5-6 ବର୍ଷରୁ ବୋଧେ ହେଇଯିବ। ଭିଡିଓ କୋଉ ଭିଡିଓ କହୁଛନ୍ତି, ଏଇଟା ଜଷ୍ଟ ଗୋଟେ ଇଏ ଗୋଟେ ପାର୍ଟି ହଉଥିଲା, ସେଇଠି ଗୋଟେ ହଉଥିଲା ସୁଟିଂ କରୁଥିଲେ, ଆମ ସାଙ୍ଗସାଥି ଭିତରେ, ସାଙ୍ଗସାଥି ଭିତରେ ଆଉ ତ କିଛି ନାହିଁ।
ଭିଡିଓ ଅଛି ତାଙ୍କ ପାଖରେ ହୋଟେଲ ତ ସମସ୍ତେ ଯାଇଥିଲେ ତା ଭିତରେ ଫଟୋଟା ଉଠିଛି ଆଉ ଭିଡିଓ ମୋର ସେମିତି ନାହିଁ ସେ ତ କ'ଣ ଏଡିଟିଂ କରିଥିବେ ସେ ସବୁ ଭିଡିଓ ନାହିଁ ନାଇଁ ନାଇଁ ସେଇଟା ମୁଁ ସେ ଆବର୍ଷଣ କିଛି କାଗଜ ନାହିଁ କି ସେସବୁ ବିଷୟରେ ବିଲକୁଲ ନାହିଁ ନା ନା ସେସବୁ ବିଲକୁଲ ମିଥ୍ୟା ସେସବୁ ଭୁଲ ନା ଏଇଟା କେମିତି ମିଥ୍ୟା କଥା ଏଇଟା ମୁଁ କେମିତି କହିବି ନା ନା ସେଇଟା ଫୋନ ରେକର୍ଡିଂ ମୁଁ ତ ସାମ୍ବାଦିକ କରିବି ବୋଲି ସେମିତି କିଛି ନାହିଁ ହେଲା ଘରୋଇ ସମ୍ପର୍କ ଥିଲା ଭଉଣୀ ହିସାବରେ ଯୋଉଭଳି ଭାବରେ ଫଟୋ ଗୁଡିକ ଉଠିଛି ତ ଜଣାପଡୁଛି ଅନୈତିକ ସମ୍ପର୍କ ବୋଲି ନାଇଁ ସେଇ ଯୋଉ ଫଟୋ ପଛର କଥା ସେମିତି କିଛି ଅନୈତିକ ସମ୍ପର୍କ ନାହିଁ ଟେକିକି ଧରିବା ଜଣକୁ କୋଳକୁ ନବା ଏସବୁ ଫଟୋ ହେଲା ନାଇଁ ଏସବୁ ଫଟୋ ସେ ମାନେ ଖୁସିରେ ସେ ଇଏ କରିକି ଉଠିଥିବ କିନ୍ତୁ ଏସବୁ ଜିନିଷ ମୁଁ ବି ଜଣେ ବିବାହିତ ସିଏ ବି ଜଣେ ବିବାହିତ ଜଣେ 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 ସ୍ୱାମୀକି ଛାଡ଼ିକିରି ଗୋଟେ ସ୍ତ୍ରୀ କେମିତି ଆସିବ ହୋଟେଲରେ ରହିବ ଏଇଟା ଅସମ୍ଭବ କଥା ନା ଭିଡିଓ ଫଟୋ ଗୋଟେ ପ୍ରୋଗ୍ରାମ ହଉଥିଲା ସେ ଭିଡିଓଟା ହେଇଛି ସେଇଟା ହଁ ଭିଡିଓଟା ସେମିତି କିଛି ଇଏ ନାହିଁ ଭିଡିଓ ନାଇଁ ଖୁସିରେ ସେମିତି ଗୋଟେ ଇଏ ହେଇଥିଲା ଖୁସି ନାଇଁ ଆବର୍ଷଣ କଥା ଏଇଟା ମିଥ୍ୟା କୌଣସି କାଗଜ ସେ ଅନ୍ୟ କ'ଣ ଥିବ ତାଙ୍କର ନା କିଛି ନାଇଁ ନାଇଁ ସେଇଟା ଇନକ୍ୱାରୀ କରାଯାଉ ଆଉ ଗୋଟେ କଥା ହେଉଛି ମୁଥୁଟ୍ ଫାଇନାନ୍ସ ଏକ ଲକ୍ଷ ଟଙ୍କା ଆସିଛି ଯେଉଁ ଟଙ୍କାକୁ ସେ ଆପଣଙ୍କୁ ଦେଇଛି ଏବଂ ସେ ଯେଉଁ କାଗଜରେ ଆପଣଙ୍କ ନାଁ ନୋମିନିରେ ଲେଖା ହେଇଛି ସେ ଘଟଣାଟି କ'ଣ ଶୁଣ ଯଦି ମୁଁ ନୋମିନି ପଡ଼ିଥିବି ମୁଥୁଟ୍ ଫାଇନାନ୍ସ ଯେହେତୁ ମୋର ତ ସମ୍ପର୍କ ଭଲ ଥିଲା ନା କିନ୍ତୁ ମୁଁ ଟଙ୍କାଟା ତାଙ୍କୁ ନେଇନି ଓଲଟା ସେ ମୋ ଠାରୁ ଟଙ୍କା ନେଇଛନ୍ତି କିନ୍ତୁ ମୁଁ ଆପଣ କେତେ ଟଙ୍କା ଦେଇଛନ୍ତି ହେଲା ଗୋଟେ ଆପଣ ଗୋଟେ ମାନ୍ତିରେ ଜଣଙ୍କ ଠାରୁ 50,000 ଟଙ୍କା ହେଲା ମୁଁ ମାନ୍ତିରେ ଯାଇଛି ଆଉ ବାକି ମୋର ତ ହିସାବ ନାହିଁ କହିଲେ ଚଳିବ ଆଚ୍ଛା ଏ ଯେଉଁ ପଇସା ଦେଉଥିଲେ କ'ଣ ପାଇଁ ତାଙ୍କୁ ପଇସା ଦେଉଥିଲେ ଏ ଧାର ଉଧାର ନିଏ ଟିକେ ଅସୁବିଧା ଅଛି ଦିଅନ୍ତୁ ତା ସ୍ୱାମୀ ତ କମ୍ ପଇସା ପାଏ ନା ସେଇଟା ଆଜ୍ଞା ମୁଁ କେମିତି ଚାକିରି ମୁଁ ତ କିଛି ଇଏ ନୁହଁ ମୁଁ କେମିତି ଚାକିରି ଦେବି ଏଇଟା ମିଥ ନା ନା ସାମ୍ବାଦିକ କେମିତି କରେଇଦି ମୁଁ କେମିତି କରେଇ ପାରିବି ସାମ୍ବାଦିକ ସୀତା ଦାସ ଯେ ସେ ଅକ୍ଷୟ ଦାସଙ୍କ ସହିତ କ'ଣ ଫିଜିକାଲ ରିଲେସନ ଜାଣେ କି ତାଙ୍କ ଘର ସହିତ ସମ୍ପର୍କ ଅଛି ଭାଇ ବନ୍ଧୁ କୁଟୁମ୍ବର ସମ୍ପର୍କ ଅଛି ମୁଁ ନିଜେ ଜାଣିଛି ମୁଁ ଜାଣିଛି ଯେ ଭାଇ ବନ୍ଧୁ କୁଟୁମ୍ବ ତାଙ୍କ ମା ପରିବାର ସହିତ ଆଜିକି 5-7 ବର୍ଷ ହେଲା ସମ୍ପର୍କ ଅଛି ଯଦି ସମ୍ପର୍କ ଅଛି ଏ ସ୍ତ୍ରୀ ଲୋକଟା ସବୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରେ ଅକ୍ଷୟ ଦାସ ଭଳିଆ ବହୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରିଛି ବହୁ ସ୍ତ୍ରୀ ଲୋକଙ୍କ ଠାରୁ ପଇସା ବି ନେଇଛି ମାନେ ଲାଞ୍ଚ ନେଇଛି ମୁଁ କରେଇଦେବି ଏ ତରଫରୁ ନିଜେ ତା ଘରେ ରହୁନି ଆଜିକି ମାସ ହେଲାଣି ଯାଇକି ରହୁଛି ଯେଉଁ ଏଠି କଙ୍କଲ ମଙ୍ଗଳବାଗ ଏଠି କେଉଁଠି ସେ ଜାଗାଟା ମଙ୍ଗଳବାଗରେ ସେ ରହୁଛି ଘର ଭଡ଼ା ନେଇକି ଜ୍ଞାନ ଦାସ ଘରେ ରହୁଛି ତାଟି ମୋ କଥା ମୋ ସ୍ୱାମୀର ମେଣ୍ଟାଲିଟି ଅଛି ମୋର ପୁଅ ଗୋଟେ NDAରେ ମାନେ ଏୟାରଫୋର୍ସରେ ପୁଅର ରିଟିନ୍ରେ ପାଇସାରିଲେଣି ଝିଅ +2 ଫାଇନାଲ +3 କରିବ ଝିଅ +2 ସୀତା ଦାସ ସହିତ ମୋର କିଛି ମିଛରେ ମୋ ନାଁରେ ଗୋଟେ ଅଭିଯୋଗ କରି ଅକ୍ଷୟ ଦାସ ସହିତ ଅକ୍ଷୟ ଦାସକୁ ତୁ ଧରିକି ଶୋଉଛୁ ବୋଲି ଇଏ ମୋ ନାଁରେ ମିଛ ଆଲିକେସନ ଦେଇଛି ଯଦି ମୋର ଅକ୍ଷୟ ଦାସ ସହ ସମ୍ପର୍କ ଅଛି ସିଏ ମୋତେ ପ୍ରମାଣ ଦେଖାଉ ଫଟୋ କିମ୍ବା ନାଇଁ ଆପଣ ନିଅନ୍ତୁ ମୋବାଇଲ ମୁଁ ଆପଣଙ୍କୁ ଦେଇଦେଉଛି ଆପଣ ମୋବାଇଲ ନେଇ ଯାଆନ୍ତୁ ବର୍ତ୍ତମାନ ନିଅନ୍ତୁ ବର୍ତ୍ତମାନ ମୋବାଇଲଟା ନିଅନ୍ତୁ ନାଇଁ ଆପଣ ମୋ ମୋବାଇଲଟା ନିଅନ୍ତୁ ମୁଁ କହୁଛି ତାପରେ ଏ ସ୍ତ୍ରୀ ଲୋକଟା ଅକ୍ଷୟ ଦାସ ସହିତ ମୋର ସମ୍ପର୍କ କିଛି ନାହିଁ